ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ଅନେକ ଯୋଜନା କରିଛନ୍ତି ସରକାର, ଆଉ ନିକଟରେ ଶିକ୍ଷକମାନଙ୍କ ପାଇଁ ବେଶ କିଛି କଡ଼ା ନୀତି ମଧ୍ୟ ନିର୍ଦ୍ଧାରଣ କରିଛନ୍ତି। ହେଲେ ଏସବୁ କ'ଣ ସ୍ଥିତି ସୁଧାରିପାରିବ? ଏ ପ୍ରଶ୍ନ କାହିଁକି ଆସୁଛି ମନରେ? ଆସନ୍ତୁ ଦେଖିବା ଜଣେ ଶିକ୍ଷକଙ୍କ ବ୍ୟବହାର। ସେ ନିୟମିତ ସ୍କୁଲ ଆସୁନଥିବାରୁ ତାଙ୍କୁ ଜଣେ ଅଭିଭାବକ ପ୍ରଶ୍ନ କଲେ, ଆଉ ତାର ଉତ୍ତର କିଭଳି ଢଙ୍ଗରେ ରଖିଲେ କେନ୍ଦୁଝର ଅଞ୍ଚଳର ଏହି ଶିକ୍ଷକ, ଟିକେ ଦେଖନ୍ତୁ ଓ ଶୁଣନ୍ତୁ। ମୁଁ ଆସିନି ସ୍କୁଲ ବର୍ତ୍ତେ, ମୁଁ ଛୁଟିରେ ରୁହେ ବର୍ଷ ବର୍ଷ। ତୁମକୁ ତ ପଚାରି ଦେଖିଏ, ମୁଁ ଅଫିସର ପଚାରିବ, ବୁଝିଲ? ଆମେ ତ ପବ୍ଲିକ ନା। ହଁ, ପବ୍ଲିକ ମୋତେ ଛୁଟି କଥା ପଚାରିପାରିବନି। ଗୋଟେ କଥା ପଚାର, କାହିଁକି ପଚାରିପାରିବ ନାହିଁ, କାହିଁକି ପଚାରିପାରିବ ନାହିଁ, ମୁଁ କହିପାରିବିନି, ପଚାରିପାରିବ ନାହିଁ, ମୁଁ କହିପାରିବିନି। ହେଲା, ଆମେ ତ ଆମେ ସ୍କୁଲରେ ଛୁଆକୁ ପଢେଇ ପାରିବାନି। ହଁ, ପଢେଇବ କି ପାଇଁ ପଢେଇବ? ମୁଁ ସାର୍ ମାନେ ଆସିବେନି, ଆଉ କି ପାଇଁ ପଢେଇବ? ସାର୍ ମାନେ ଆସୁଛନ୍, ଆପଣ ତାର ସାର୍ ନୁହନ୍ତି? ନାଇଁ, ମୁଁ ସାର୍ ନାହିଁ। ସାର୍ ନାହିଁ, ତାପରେ ଏଠି କାହିଁକି ତାହେଲେ ଆସୁଛନ୍ତି? ମୁଁ ଆସିବୁ ଶୁଣନ୍ତୁ ସାର୍, ଯେମିତି ବସ ଭଦ୍ରାବିରେ ମତେ ପଚାର, ଆଉ ଟେବୁଲ ବାଡ଼ି କଥା କହୁଛି କେହି ନାହାନ୍ତି। କେହି ନାହାନ୍ତି କେହି ନାହାନ୍ତି କହିଲି ପରା, ହାତ ହେଲେ ମୋ ସାମ୍ନାରେ ମତେ ଗାଁରେ ମୋର ଜନ୍ମ ପାଇଁ ଆମର ବି ନିଜ ଅନୁସାରେ ନୀତି ନିୟମ ଗଢ଼ନ୍ତି। ସ୍କୁଲକୁ ୟୁନିଫର୍ମ ପିନ୍ଧି ଆସନ୍ତି ନାହିଁ ଏବଂ ଠିକଣା ସମୟରେ ବି ପହଞ୍ଚନ୍ତିନି। ହେଲେ ଏ ନେଇ ପ୍ରଶ୍ନ କଲେ ସିଧାସଳଖ ଉତ୍ତର ଦିଅନ୍ତି, ତାଙ୍କୁ କୁଆଡ଼େ ଡ୍ରେସ୍ କୋଡ୍ ମାନିବାକୁ ସରକାର ବାଧ୍ୟ କରିପାରିବେ ନାହିଁ। ଏମିତିକି ମଣିଷ ଗୋଟେ ରୋବୋଟ ନୁହେଁ ଯେ ସବୁ କାମ ଠିକ୍ ସମୟରେ କରିପାରିବ। ଆପଣ ବିଦ୍ୟାଳୟରେ କେତେ ବର୍ଷ ହେଲା ଯୋଗଦାନ କରିଛନ୍ତି? ପାଞ୍ଚ ବର୍ଷ ହେଇଗଲାଣି। ଆପଣ ବର୍ତ୍ତମାନ ରେଗୁଲାର ନା ଚୁକ୍ତି ଭିତ୍ତିକ? ନା, ଚୁକ୍ତି। ଆପଣ ଡ୍ରେସ୍ କୋଡ୍ରେ କାହିଁ ଆସିନାହାନ୍ତି? କାରଣ ଏ ଗଭର୍ଣ୍ଣମେଣ୍ଟ ଆମକୁ ଡ୍ରେସ୍ କୋଡ୍ ଲାଗି ପଇସା ନାଇଁ ଦେଇ, ଆଉ ଲେଟର୍ ବି ଅଛେ କି ଆମକୁ ବାଧ୍ୟତାମୂଳକ କରା ନାଇଁ ଯେ, ଏଇଟା ଆପଣ ସାମ୍ନାରେ ମୁଁ ଦେଖେଇ ପାରିବି। ଏଇଟା ଲେଟର୍ ସପ୍ଲାଇ ଇନଫର୍ମେସନ୍ ଅଣ୍ଡର ଆର୍ଟି ଆକ୍ଟ 2005। ଗଭର୍ଣ୍ଣମେଣ୍ଟ ଅର୍ଡର୍ ହିସାବରେ ଆପଣ ଯେହେତୁ ପଇସା ମିଳିନି, ଆପଣ ଡ୍ରେସ୍ କୋଡ୍ ଦେଇନାହାନ୍ତି? ଡ୍ରେସ୍ କୋଡ୍ ମୁଇଁ ଏନ୍ତା ନାଇଁ ଡେଲି ନା ମିଳିବା, କିନ୍ତି ଆଜି ମଇଲା ବି ହେଇଗଲା ହେଲେ ନେଇପିନି, ଆଜି ଅର୍ଡର୍ ବି ଅଛି, ଆପଣ ଦେଖିପାରିବେ। ଏଇଟା ଦେଖିବି ଦେଉନୁ, ଆପଣ ଯେଉଁ ଦେଖୁଛନ୍ତି ଆପଣ ଲେଟର୍ଟା ଆମକୁ ହ୍ୱାଟ୍ସଆପ୍ରେ ଦେଇଦେବେ, ହେଲା? ତାପରେ ଆଜି 10:10 ଆପଣ ଆସ, 10:00 ଆସିବାର କଥା କାଁ? ଦେଖନ୍ତୁ, ସବୁଦିନେ ସମାନ ନାଇଁ ଥାଏ, କିଛି ଦିନ 5-10 ମିନିଟ୍ ଲେଟ୍ ବି ଆପଣ ବି କେମିତି କାମ କରୁଛନ୍, ଲେଟ୍ ହେଇଯାଉଥିବ। ଦେଖନ୍ତୁ, ଆମେ ରୋବୋଟ୍ ଶୁଣିନୁ କି 10 ପ୍ରୋଗ୍ରାମିଂ ଆମକୁ କରାହେଇଛି, 10 ହେଲେ 10 ପହଞ୍ଚିଯିବୁ, ଲେଟ୍ ହେଇଯାଇଛି 5-10 ମିନିଟ୍, କିଛି ଅସୁବିଧା ହେତି ନାଇଁ ହେବାର କଥା କାହାକେ? ଆସିବେନି, ଅଜବ ଯୁକ୍ତି ନାଇଁ, ଯୁକ୍ତି ନାଇଁ ନାଇଁ, ଏଇଟା ଯୁକ୍ତି ନାଇଁ ନ, ଏଇଟା ତାର ମାନେ ଗୋଟେ ଲୁକ ନିଡ୍ ନାଇଁ ବୁଝିପାର। ସତରେ ଏଭଳି ଶିକ୍ଷକ ଥିଲେ ଆମ ଶିକ୍ଷା ନୌକା ଡୁବିବାକୁ ଆଉ ବା କେତେ ଦିନ? କାରଣ ଏ ଗଭର୍ଣ୍ଣମେଣ୍ଟ ଆମକୁ ଡ୍ରେସ୍ କୋଡ୍ ଲାଗି ପଇସା ନାଇଁ ଦେଇ, ଆଉ ଲେଟର୍ ବି ଅଛେ କି ଆମକୁ ବାଧ୍ୟତାମୂଳକ କରା ନାଇଁ ଯେ। ଏଭଳି ଭିଜୁଆଲ ପଠାଇଥିବାରୁ ଧନ୍ୟବାଦ ଦେଉଛୁ ଆମ ଦର୍ଶକଙ୍କୁ ଓ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଅନ୍ତତଃ ଏହି ଘଟଣା ପ୍ରଶାସନ ନଜରକୁ ଆସୁ ଓ କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବି ହେଉ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।